କର୍ମର ମାସ ମହାକାର୍ତ୍ତିକର ଆଜି ହେଉଛି ପହିଲି ପଞ୍ଚକ। ଏହି ଉପଲକ୍ଷେ ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ପଞ୍ଚକ ପାଞ୍ଚ ଦିନରେ ବାବା ଧବଳେଶ୍ୱର ପାଞ୍ଚଟି ବେଶରେ ଦର୍ଶନ ଦେଇଥାନ୍ତି, ସେଥିମଧ୍ୟରୁ ଚନ୍ଦ୍ରମୌଳି ବେଶ ଅନ୍ୟତମ। ଆଜି ପ୍ରଥମ ଦିନରେ ବାବା ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଇଛନ୍ତି, ସେଥିପାଇଁ ସେଠାରେ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି। ବାବାଙ୍କର ଚନ୍ଦ୍ରମୌଳି ବେଶର ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଖାଲି ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତ ବାବାଙ୍କ ପାଖକୁ ଧାଇଁ ଆସିଛନ୍ତି। ବାବାଙ୍କ ଦର୍ଶନ ପାଇଁ ପୀଠର ପ୍ରବେଶ ଦ୍ୱାରରୁ ଆରମ୍ଭ କରି ଗର୍ଭଗୃହ ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ଏହି ପୀଠ ଧବଳେଶ୍ୱର ନାମରେ ବିଖ୍ୟାତ। ଆଜି ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତ ଶେଷ କରାଯିବା ପରେ ତାଙ୍କୁ ଚନ୍ଦ୍ରମୌଳି ବେଶରେ ସଜ୍ଜିତ କରାଯାଇ ଭୋର 4ଟାରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା। ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କ ଦର୍ଶନ ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 60 ଜଣ ସବ୍ଇନ୍ସପେକ୍ଟରଙ୍କ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ କରାଯାଇଛି। ତେବେ ବିଶ୍ୱାସ ରହିଛି, ପହିଲି ପଞ୍ଚକରେ ବାବାଙ୍କର ଏହି ଦୁର୍ଲଭ ଚନ୍ଦ୍ରମୌଳି ବେଶର ଦର୍ଶନ କଲେ ଭକ୍ତର କୋଟି କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।